ମୋତେ ଖାଇବା ପିଇବାକୁ ଠିକ୍ସେ ଦିଅନ୍ତି ନାହିଁ, ଏମିତିକି ପିନ୍ଧିବା ପାଇଁ ବି ଠିକ୍ସେ ଦିଅନ୍ତିନି। ବାପୁଘରୁ ଆଣିକି ଚଳି ଯାଉଥିଲି। ପାଠ ପଢ଼ିବା ସମୟରେ ପ୍ରେମ ହେଲା, ମନ୍ଦିରରେ ବିବାହ ବି ହେଲା। ହେଲେ ଏବେ ନାହିଁ ଆଉ ପୂର୍ବ ଭଳି ଭଲ ପାଇବା, ସେତିକି ଯଥେଷ୍ଟ ହେଲା ନାହିଁ ଯେ ଆଉ ଗୋଟେ ଝିଅ ସହ ରହୁଛି ସ୍ୱାମୀ। ଏଭଳି ଅଭିଯୋଗ ଆଣି ଗଣମାଧ୍ୟମର ସାହାରା ନେଇଛନ୍ତି ସୁନିତା ବେହେରା। ସୂଚନା ଅନୁଯାୟୀ ବଳରାମ ପ୍ରସାଦର ବାସିନ୍ଦା ସୁନିତା ବେହେରା ପାଠ ସମୟରୁ କୈଳାସ ସାହୁ ନାମକ ଜଣେ ଯୁବକଙ୍କୁ ପ୍ରେମ କରି ମନ୍ଦିରରେ ବିବାହ କରିଥିଲେ। ସୁନିତା ଛୋଟ ଜାତିର ହୋଇଥିବାରୁ ତାଙ୍କୁ ଶାଶୁଘର ଲୋକେ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ, ସେଥିପାଇଁ ଦୁହେଁ ଏକ ଭଡ଼ା ଘର ନେଇ ରହୁଥିଲେ। ଅଭାବ ଅସୁବିଧାରେ ଚଳୁଥିଲେ ସୁନିତା। ସାର୍, ଆମେ ପଢ଼ା ଟାଇମ୍ରେ ଆମ ଭିତରେ ଭଲ ପାଇବା ସୃଷ୍ଟି ହୋଇଥିଲା, ଯାହାକି ଆମେ ଅନୁଗୁଳରେ ଥିବା ବୁଢ଼ୀ ଠାକୁର ମନ୍ଦିର ଠାରେ ବାହାଘର ହୋଇଥିଲୁ। ବାହାଘର ହେଲା ପରେ ତାଙ୍କ ଘରେ ଭର୍ତ୍ତି କରିନଥିଲେ, ଯାହାକି ମୁଁ ଛୋଟ କାଷ୍ଟ ତଳ ଜାତିର ଛୁଆ କହି ମୋତେ ବାରଣ କରୁଥିଲେ। ଯାହା ତାପରେ ଆମେ ଗାଁରେ ଥିବା ଭଡ଼ା ଘରେ ରହୁଥିଲୁ। ଭଡ଼ା ଘରେ ରହିବା ପରେ ମୋତେ ଖାଇବା ପିଇବାକୁ ଠିକ୍ସେ ଦିଅନ୍ତି ନାହିଁ, ଏମିତିକି ପିନ୍ଧିବା ପାଇଁ ବି ଠିକ୍ସେ ଦିଅନ୍ତିନି। ବାପୁଘରୁ ଆଣିକି ଚଳି ଯାଉଥିଲି। ତାପରେ ଛୋଟ ଝିଅଟିଏ ହୋଇଥିଲା, ଝିଅକୁ ନେଇ ବାହାରେ ଭଡ଼ା ଘରେ ରହୁଥିଲୁ। ଛୋଟ ଛୁଆକୁ ବି ଖାଇବା ପାଇଁ ଦିଅନ୍ତିନି। ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ଛତୁଆ ସୁଜି ଖାଇକି ମୋ ଛୁଆକୁ ବଡ଼ କରିଥିଲି। ଯେତେବେଳେ ପୁଆଡ଼ି ଦେହରେ ରହିଥିଲା ସେତେବେଳେ ପୁରୀ ଯାଉଛି କହି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ବି ସନ୍ଧାନ ମିଳିନାହିଁ। 2020 ରୁ ସୁନିତା ପ୍ରାୟ ସମୟରେ ତାଙ୍କ ବାପ ଘରୁ ଟଙ୍କା ଆଣି ଚଳନ୍ତି ବୋଲି ସେ କହିଛନ୍ତି। ତାପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେଲା, ଦେଖୁ ଦେଖୁ 2 ବର୍ଷ ହୋଇଗଲା। ତାପରେ କୈଳାସଙ୍କ ସୁନିତାଙ୍କ ପ୍ରତି ଭଲ ପାଇବା ଧୀରେ ଧୀରେ କମିବାରେ ଲାଗିଲା। ଆଉ ଯେତେବେଳେ ସୁନିତାଙ୍କ ପୁଅ ତାଙ୍କ ଗର୍ଭରେ ଥିଲା ସେହି ସମୟରେ ପୁରୀ ଯାଉଛି କହି କୈଳାସ ଘରୁ ବାହାରି ଆସିଲେ, କିନ୍ତୁ ଆଉ ଫେରିଲେ। ସାରେ, ସେ ଗଲା ପରେ ମୁଁ ଥାନାରେ ଜଣେଇଥିଲି। ଥାନାରେ ଜଣେଇଲା ପରେ ଏପର୍ଯ୍ୟନ୍ତ କିଛି ବି ମୋତେ ସନ୍ଧାନ ଦେଇନଥିଲେ। ଏଣୁ ମୁଁ ଚାହୁଁଛି କି ସାର୍, ଜନସାଧାରଣଙ୍କ ମାଧ୍ୟମରେ ତାକୁ ତୁରନ୍ତ ଧରାଯାଉ, ଆଉ ମୋ ଛୁଆଙ୍କୁ ବିଷୟରେ କିଛି ବ୍ୟବସ୍ଥା କରାଯାଉ, ମୋତେ ନ୍ୟାୟ ମିଳୁ। ଭୁବନେଶ୍ୱରରେ କୈଳାସ ଆଉ କେଉଁ ଝିଅ ସହ ରହୁଥିବାର ଖବର ମଧ୍ୟ ପାଇଛି ବୋଲି ସୁନିତା କହିଲେ। ଏ ବାବଦରେ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ସେମାନେ ତାଙ୍କ କଥା ଶୁଣିନଥିଲେ। ତେବେ ସୁନିତା ବାଧ୍ୟ ହୋଇ ଗଣମାଧ୍ୟମର ସାହାରା ନେଲେ ଏବଂ ନିଜ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ଜିଦ୍ ଧରି ବସିଛନ୍ତି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଗି।